ନମସ୍କାର। ପ୍ରକୃତି ରାଣୀ ଭିନ୍ନ ଭିନ୍ନ ରୂପର ଅଧିକାରିଣୀ। ନଦୀ, ବଣ, ପାହାଡ଼, ପର୍ବତ, ସାଗର, ମରୁ ଆଦି ପ୍ରକୃତି ସୌନ୍ଦର୍ଯ୍ୟର ଆକର୍ଷଣୀୟ ଓ ଅବର୍ଣ୍ଣନୀୟ ସ୍ଥାନ। ଏମାନଙ୍କ ମଧ୍ୟରେ ସୁବିସ୍ତୀର୍ଣ୍ଣ ବେଳାଭୂମିର ସୌନ୍ଦର୍ଯ୍ୟ ମଧ୍ୟ ଅତୁଳନୀୟ। ବେଳାଭୂମିରେ ବିତାଇଥିବା କିଛି ମୁହୂର୍ତ୍ତକୁ ଆଜି ମୁଁ କବିତା ମାଧ୍ୟମରେ ପ୍ରକାଶ କରୁଛି। ଶୀର୍ଷକ ବେଳାଭୂମି। ସମୁଦ୍ରକୂଳର ବିସ୍ତୀର୍ଣ୍ଣ ବାଲୁକା ତଟ ମନେ ଭରିଦିଏ ଉତ୍ସାହ। ଏପାଖେ ନୀଳ ଲହରୀ, ଆର ପାଖେ ଉତ୍ତପ୍ତ ବାଲି, ଉପରେ ସ୍ୱଚ୍ଛ ଆକାଶ। ଅପୂର୍ବ ସମନ୍ୱୟ ଜଳ, ସ୍ଥଳ ଓ ନଭର ଦେଖି ବିସ୍ମିତ ହୁଏ ମନ। ଅଦ୍ଭୁତ ସୃଷ୍ଟି ବିଧାତାଙ୍କର। ତଟଟି ସୁବିସ୍ତୀର୍ଣ୍ଣ, ଦୀର୍ଘ ମରୁସମ। ପୋଡ଼ିଯାଏ ତପ୍ତ ବାଲିରେ ନଗ୍ନ ପାଦ ମୋହର। ଅମାନିଆ ମନ କିନ୍ତୁ ପାଏ ବିଶେଷ ଆନନ୍ଦ। ସାଉଁଟି ଅଛି କେତେ ଗେଣ୍ଡା, ଶାମୁକା, ଖୋଳମୁହିଁ, ସତେ ଯେପରି ଏହା ଅମୂଲ୍ୟ ରତ୍ନ ମୋ ପାଇଁ। ଉତ୍ତପ୍ତ ବାଲି ଓ ପ୍ରଚଣ୍ଡ ନିଦାଘରେ ଝୁଲୁସି ଯାଉଛି ଶରୀର। ନଜର ବୁଲାଏ ବିସ୍ତୀର୍ଣ୍ଣ ତଟରେ। ଦିଶେ ନାହିଁ କାହୁଁ ଏକ ବୃକ୍ଷ, ଛାୟାର ଆଶା ତ ଦୁର୍ଲଭ ପ୍ରାୟ। ଲୁଭାଏ ମନକୁ ନୀଳ ଢେଉ। ଆଗେଇଲି ପାଦ ପୁଣି କରିବାକୁ ସ୍ପର୍ଶ ଲୁଣି ପାଣି। ଲଭିଲି ତୃପ୍ତି ମୁଁ ପ୍ରଚଣ୍ଡ ଉଷ୍ଣରୁ। ବେଳାଭୂମିକୁ ଯାଇ ଯଦି ନ ଲେଖେ ପ୍ରିୟଙ୍କ ନାମ ବାଲିରେ, ନ ଗଢ଼େ ବାଲିଘର, ଏହାକୁ ସ୍ପର୍ଶ ନ କରେ ପୁଣି ନୀଳ ସାଗର ଲହର, କ୍ଷୋଭ ରହିଯିବ ମନେ ମୋହର। ବାଲିକୁ ଦେଖି ମନେ ଉଙ୍କି ମାରେ ଏକ ଘର ତୋଳିବାକୁ। ଗଢ଼େ ମୁଁ ଘର ଓ ଆଙ୍କେ ଛବି କେତେ ପ୍ରକାର, ସଜାଏ ଏହାକୁ ଦେଇ ମୋ ମନର ଆକାର। ଅତି ଆନନ୍ଦରେ ଦିନଟିକୁ କରେ ମୁଁ ଅତିବାହିତ, ଅନେକ ସ୍ମୃତିକୁ ମନେ କରେ ସଂଯୁକ୍ତ। ଅସ୍ତଗାମୀ ସୂର୍ଯ୍ୟ ସହ ଲୁଣ ପାଣି ଓ ବାଲି ମଖା ଶରୀରରେ ଘରକୁ କରେ ପ୍ରତ୍ୟାବର୍ତ୍ତ। ଧନ୍ୟବାଦ।